ନୂତନ ପେନ୍ସନ୍ଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କର ଚରମ ଅବହେଳା ପ୍ରତିବାଦରେ ଆଜି ଖଲ୍ଲିକୋଟ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଭାପତି ନାଗେଶ୍ୱର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନୂତନ ପେନ୍ସନ୍ଭୁକ୍ତ ଯୋଜନାରେ ନିୟୋଜିତ ପ୍ରାଥମିକ ଶିକ୍ଷକଙ୍କୁ 6 ବର୍ଷ ଠିକାରେ ଖଟାଇବା ସହ ତାଙ୍କୁ ମୂଳ ଚାକିରିରେ ଗଣନା ନ କରିବା ଓ ପୁରୁଣା ପେନ୍ସନ୍ ନ ଦେବା ପ୍ରତିବାଦରେ ଶିକ୍ଷକ ଓ ଜୁନିୟର ଶିକ୍ଷକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳସ୍ୱରୂପ ଆଜି ଖଲ୍ଲିକୋଟ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ମଦରାଜ ଶିକ୍ଷକ ଭବନରେ ଉପସ୍ଥିତ ହେବା ସହ ଆସନ୍ତା ଦିନରେ ଆନ୍ଦୋଳନକୁ ସଫଳ କରିବା ପାଇଁ ବଜ୍ର ଶପଥ ନେଇଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏକ କୋର୍ କମିଟି ଗଠନ କରାଯିବା ସହ ରାଜ୍ୟରେ ହେବାକୁ ଯାଉଥିବା ଆନ୍ଦୋଳନରେ ସମସ୍ତେ ସାମିଲ ହୋଇ ଦାବି ପୂରଣ ପର୍ଯ୍ୟନ୍ତ ଲଢ଼ିବେ ବୋଲି ମତ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମ୍ପାଦକ ସୁରେନ୍ଦ୍ର ବେହେରା, ସନ୍ତୋଷ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ପରିଡ଼ା, ବାବୁଲା ଦାସ, ତ୍ରିନାଥ ବେହେରା, ପ୍ରଦୀପ ଆଚାର୍ଯ୍ୟ, କ୍ଷିତେଶ ଦାସ, ହିନା ନାହକ, ଶିବରାମ ଜେନା ପ୍ରମୁଖ ନିଜର ବକ୍ତବ୍ୟ ରଖିଥିବା ବେଳେ 2 ସହସ୍ରାଧିକ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ସହାୟକ ସହାୟିକା ଯୋଗ ଦେଇଥିଲେ। ମୁଁ ନାଗେଶ୍ୱର ବାରିକ, ଖଲ୍ଲିକୋଟ ବ୍ଲକ ପ୍ରାଥମିକ ଶିକ୍ଷା ସଂଘର ସଭାପତି। ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆମର ଉଚ୍ଛେଦ କଲେ, ନିଶ୍ଚିତ ଭାବରେ ଆମର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ସେମାନଙ୍କ ପ୍ରାପ୍ୟ ପାଆନ୍ତୁ, ଆମର ସେଥିରେ କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ କାହିଁ ଅବହେଳାରେ ସ୍ୱୀକାର କରାଯାଉଛି? ପ୍ରାଥମିକ ଶିକ୍ଷକମାନେ ସେମାନେ ମଧ୍ୟ ନାର୍ଯ୍ୟଦାବୀ ଆମର ଯାହା ଅଛି ସେଇଟା ଦିଆଯାଉ ହେଲା। ଏବଂ ମୁଁ ଆଜିର ବୈଠକ ଉଦ୍ଦେଶ୍ୟ ରହିଲା ଯେ ଆମର ଯାହା ଦାବି ରହିଛି, OPSର ପୂର୍ଣ୍ଣ ପ୍ରଣୟନ, 6 ବର୍ଷର ରେଗୁଲାର ଆମର ଇନକ୍ରିମେଣ୍ଟ ଦେବା, ତା ବ୍ୟତୀତ 2800 ଗ୍ରେଡ୍ ପେ, ଏଗୁଡ଼ିକ ଯଦି ଆମର ସରକାର ଆମର ପ୍ରଦାନ କରନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ। ହେଲେ କେବଳ ନୁହେଁ ଯେ ଆମର ଓଡ଼ିଶାର ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଯାହାଙ୍କ ଦ୍ୱାରା ଆମର ଭବିଷ୍ୟତ ନିର୍ଦ୍ଧାରଣ ହୋଇପାରୁଛି, ଅନେକ ପିଢ଼ିଙ୍କର ସେମାନେ ଉପକୃତ ହୋଇପାରନ୍ତେ। ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ସ୍ଥିର କରାଯାଉଛି ହେଲା, ଏବଂ ତାପରେ ଆମେ ଯାହା ପଦକ୍ଷେପ ଆମର ଦାବି ହାସଲ କରିବା ପାଇଁ ଆମର ଯାହା କିଛି ଆମର କରେଇବି ଆମେ କରିବୁ। ଖଲ୍ଲିକୋଟ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖଲ୍ଲିକୋଟ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷ୍ଣନନ୍ଦ ପରିଡ଼ା, ପୂର୍ବତନ ଶିକ୍ଷା ସହାୟକ ସଂଘ ସଭାପତି, ଖଲ୍ଲିକୋଟ ବ୍ଲକ। ଆଜି ଆପଣଙ୍କର ଯେଉଁ ବୈଠକ ଚାଲିଛି ଶିକ୍ଷକ ଭବନରେ, ତାର ଉଦ୍ଦେଶ୍ୟ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କର ପ୍ରାଥମିକ ଶିକ୍ଷା ପ୍ରତି ବୈମାତୃକ ମନୋଭାବ, ତା ବିରୋଧରେ
संगठित होगा एवं सरकार जदि जमी माने कंट्राक्चुअल एम्प्लॉय मानक पई विधिवस्त करिसेंदि 6 वर्ष तांकर पूर्व ठिका पीरियड रो सर्विस रे नियुक्ति एवं समस्त टीचर को रेगुलर नियुक्ति देबा जति हमर जेटी जेटीस भाई भौनी माने अछन्दि जदि एहा को से सरकार न करन्दि ताहाले आमर प्राथमिक शिक्षक संघ मिलित प्राथमिक शिक्षक फोरम रे दृढ़ आंदोलन आगामी दिन में सरकार विरोध में राजशास्त्र हम तार मुख्य नहीं आज खलीगढ़ ब्लॉक समस्त कर्मकर्ता को डक जापर तार विधि निर्धारण कर एक संगठित भाव में किपर सरकार पाखे आम आम दाबी रखी आम दाबी हासिल कर। ब्यूरो रिपोर्ट, जिला खबर।